ତାଳଚେର ରେଳ ଷ୍ଟେସନଠାରେ ପୂର୍ବତଟ ରେଳବାଇ ଖୋର୍ଦ୍ଧା ଡିଭିଜନ ରେଳ ଲୋକପାଇଲଟ କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଧର୍ମଘଟ କରିଛନ୍ତି। ଗତ 23 ତାରିଖଠାରୁ ଏ ଧର୍ମଘଟ ଜାରି ରହିଥିବା ବେଳେ ସେମାନଙ୍କ ଦାବି ହେଉଛି ତାଙ୍କୁ କିଲୋମିଟର ପିଛା ପାରିଶ୍ରମିକ ମିଳୁନି, ରେଷ୍ଟ ରୁମ୍ର ବ୍ୟବସ୍ଥା ନାହିଁ, ଏଥିସହିତ ସେମାନଙ୍କୁ ତାଙ୍କର ଦୈନିକ ଡ୍ୟୁଟି ସମୟର ସମୟକୁ କାଟି ଦିଆଯାଉଛି। ସାଧାରଣତଃ ଟ୍ରେନ୍ ଇଞ୍ଜିନ୍ ଗୁଡ଼ିକରେ ଏସି ରହୁନଥିବା କାରଣରୁ ଗରମ ସମୟରେ ଟ୍ରେନ୍ ଚଳାଇବା ଏକ ପ୍ରକାର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେଣୁ ଏହିସବୁ ସମସ୍ୟାକୁ ରେଳ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଇ ଆସୁଥିଲେ ମଧ୍ୟ ଏସବୁ ଦାବିଗୁଡ଼ିକୁ ସମାଧାନ କରିବାରେ ରେଳ ବିଭାଗ ଦୃଷ୍ଟି ଦେଉନଥିବା ରେଳ କର୍ମଚାରୀମାନେ ଅଭିଯୋଗ ଆଣିଛନ୍ତି। ଆମର ଲୋକ ପାଇଲଟ ଆଉ ଗାର୍ଡ ଏମିତି ହେଇକିନା ଆମର ରନିଂ ଷ୍ଟାଫ ଏଠି ପାଖାପାଖି ହଜାରରୁ ଉପରକୁ ଷ୍ଟାଫ, କିନ୍ତୁ ସାର୍ ଏଇଠି ଆମର ଲେଡ଼ିଜ୍ ମାନଙ୍କ ପାଇଁ ରେଷ୍ଟ ରୁମ୍ ବି ନାହିଁ, ଗୋଟିଏ ରେଷ୍ଟ ରୁମ୍ ଯେଉଁଥିରେ କି ଜେଣ୍ଟସ୍ ଲେଡ଼ିଜ୍ ସମସ୍ତେ ବସନ୍ତି। ଆଉ ସାର୍ ଦେଖନ୍ତୁ ଏଇ ଖରାରେ ସେଠି ଜାଗା ବି ନାହିଁ, ଆମେ ଏମିତି ବାହାରେ ହିଁ ମୁଁ ବସିଥିଲି। ଆଉ ସେଇ ମିନିମମ୍ ଗ୍ୟାରେଣ୍ଟି କିଲୋମିଟର ଆମର 120 4 ବର୍ଷ ହେଲାଣି କଟାଯାଇଛି ସାର୍। ଆମେ ଏଇଠି ଏମ୍ସିଏଲ୍ରେ ଡ୍ୟୁଟି କରୁଛୁ ଲୋକ କୋଲ୍ ପାଇଲଟ୍ରେ, ଆଉ ଅନଅଥରାଇଜ୍ରେ ଆମର ଲୋକ ଆୱାର୍ସ ଯେଉଁ ଆମର ଅନ୍ ଡ୍ୟୁଟି ଅଫ୍ ଡ୍ୟୁଟି ଏମିତି କରିକି 15-15 ମିନିଟ୍ କରିକି କଟାଯାଉଛି। କାରଣ ଦେଖନ୍ତୁ ସାର୍ ଆମକୁ ବାଧ୍ୟ ଏମିତି ବି ଅଛନ୍ତି ଯେ ବାଧ୍ୟ ହୋଇକି ବି କୁହାଯାଉଛି 12 ଘଣ୍ଟାରୁ କମ୍ କର, ବହୁତ ପିଲା ଆମର ଯିବା ଆସିବାରେ ଅସୁବିଧା ହେଉଛି। ସେମିତି ହଁ ପ୍ରଶାସନ ସେମିତି ବ୍ୟବସ୍ଥା କରନ୍ତୁ କି ସେମାନେ ଆସିପାରିବେ ହେଡ଼କ୍ୱାର୍ଟରକୁ ଜଲ୍ଦି, ତ ସେଟା କଟାଯିବ ନା, କିନ୍ତୁ ଅନର୍ଥାଇଜ୍ରେ ସେଟା କଟା ହେଉଛି, ସେଇଟା ବି ସାର୍ ପ୍ରୋବ୍ଲେମ୍ ନା। ଅଲ୍ ଇଣ୍ଡିଆ ଲୋକ ରନିଂ ଷ୍ଟାଫ ଆସୋସିଏସନ୍ ଏକ ଏସା ସଂଗଠନ ହେ ଜିସ୍କେ ନିଚେ ଜିସ୍କେ ଝଣ୍ଡେ କେ ନିଚେ ଲଗଭଗ ପୁରେ ଭାରତ ବର୍ଷ କା 80% ଲୋକ ରନିଂ ଷ୍ଟାଫ ଏକତ୍ରିତ ହେ, 80% ଲୋକ ରନିଂ ଷ୍ଟାଫ କୁ ନେତୃତ୍ୱ କରତା ହେ ଔର ହମାରେ ମାଙ୍ଗୋ କୋ ଜାଇଜ ମାଙ୍ଗୋ କୋ ପ୍ରଶାସନ କେ ପାସ ହାଇଲାଇଟ କରତେ ହେ, ଉନକୋ କିସି ମାଧ୍ୟମ ସେ ନେଗୋସିଏଟ କରକେ ଉସକୋ ପୁରା କରତେ ହେ। ଆଜ ହମ ୟହାଁ ଇସଲିଏ ବୈଠେ ହେ, ହମ ୟହାଁ ଆଜ ସେ ନହିଁ, ହମ ଲୋଗ ଲଗଭଗ 23 ତାରିଖ ସେ ବୈଠେ ହୁଏ ହେ। ହମାରା 8 ଦିବସୀୟ ଡେମୋନ୍ଷ୍ଟ୍ରେସନ ହମ ଲୋକ ଚାଲ ରହା ହେ, କ୍ୟୁକି ହମାରେ ସାଥ ନା ଇନସାଫି ହୋ ରହା ହେ। ହମାରା ମୁଦ୍ଦା ହେ ଆଜ ଲଗଭଗ 4 ବର୍ଷ ପହଲେ ହମକୋ ମିନିମମ ଗ୍ୟାରେଣ୍ଟେଡ କିଲୋମିଟର ଯୋ 120 କିଲୋମିଟର ମାଇଲେଜ ହେ, ପ୍ରାୟ ହର ହମାରେ ରେଲୱେ ମେ ଜିତନେ ବି ସେକ୍ଟର ହେ ଜିତନେ ବି ୟେ ହେ ଡିପାର୍ଟମେଣ୍ଟ ହେ ଉନ ସବକୋ ପିଏ କେ ତୌର ପେ ୟା ଔର ଆଲାଉନ୍ସେସ ମିଲତେ ହେ, ଉସି କେ ବଦଲେ ମେ ହମ ଲୋଗ କୋ ଭି ମିଲତା ହେ ମାଇଲେଜ ଯୋ ମାଇଲେଜ 120 କିଲୋମିଟର ଜିସକୋ ରେଲୱେ ବୋର୍ଡ ନେ ବାର ବାର ଜବ ବି ଡିସ୍ପ୍ୟୁଟ ହୁଆ ହେ ତବ ତବ ବାର ବାର ରେଲୱେ ବୋର୍ଡ ନେ ଲେଟର ନିକାଲ କେ ଦିଆ ହେ। 16ରୁ 17 ଘଣ୍ଟା 18ଘଣ୍ଟା 20ଘଣ୍ଟା 20-ଘଣ୍ଟା ମଧ୍ୟ 24ଘଣ୍ଟା 3 ଦିନ ମଧ୍ୟ ଡ୍ୟୁଟି କରାଉଛନ୍ତି। ଏମାନେ ଆମେ ଲେଖିକିରି ଦେଲେ ଦେଉ 3-4 ବର୍ଷ ହେଲା ଲେଖିକି ଦେଉଛୁ ଆମର ଆୱାର୍ସ ଡ୍ୟୁଟି ଆୱାର୍ସ ନ କାଟିବା ପାଇଁ, ଏମାନେ ଡ୍ୟୁଟି କରୁଛନ୍ତି ଜବରଦସ୍ତି ମାତ୍ର ଆମର ଡ୍ୟୁଟି ଆୱାର୍ସଟା କାଟି ଦେଉଛନ୍ତି। ଏମାନେ ଆମକୁ ବହୁତ ଡ୍ୟୁଟି କରୁଛନ୍ତି ମାତ୍ର ଆମକୁ ପୁରା ଟୋଟାଲ ଆୱାର୍ସ ଦେଉନାହାନ୍ତି। ଏତେ ଗର୍ମୀରେ ଆମେ ଡ୍ୟୁଟି କରୁଛୁ, ପ୍ଲସ୍ ଆମ ଫ୍ୟାମିଲି ଲାଇଫ୍ ପୁରା ବରବାଦ ହେଇଗଲାଣି ସାର୍। ଆମେ ନା ଫ୍ୟାମିଲି ଟାଇମ୍ ଦେଇପାରୁଛୁ, ଘରେ ଝଗଡ଼ା ହେଉଛୁ, ଡ୍ୟୁଟି ଯାଉଛୁ ଝଗଡ଼ା ହେଇକି ଘରେ ଡ୍ୟୁଟି ଯାଉଛୁ। ଆମର ସେଫ୍ଟି ସହିତ ପୁରା ରିଲେଟେଡ୍ ପବ୍ଲିକ ସହିତ ଆମେ ଗାଡ଼ି ସେମିତି ମାନେ ପରିଶ୍ରମରେ ଚଲାଉଛୁ, ବହୁତ ଟେନସନରେ ଅଛୁ ସାର୍। ତେବେ ଯେପର୍ଯ୍ୟନ୍ତ ତାଙ୍କର ଏସବୁ ସମସ୍ୟାର ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ ବୋଲି ରେଳ ଲୋକ ପାଇଲଟ କର୍ମଚାରୀ ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ଅଜିତ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।